ହାଏ ଫ୍ରେଣ୍ଡସ୍, ଆଜି ରବିବାର ଆଉ ଆଜି ଆମ ଘର ଲୋକ କହିଲେ ଚାଟ୍ ଖାଇବା ପାଇଁ। ତ ଆମେ ଯାଇ ମାର୍କେଟରୁ ସବୁ ସଉଦା ନେଇ ଆସିଛୁ। ଏବେ ଆସନ୍ତୁ ଦେଖିବା ଚାଟ୍ ପ୍ରସ୍ତୁତି ଆଉ ଖାଇ ଟେଷ୍ଟ କରିବା କେମିତି ଲାଗୁଛି ଚାଟ୍। ଚାଟ୍ ପାଇଁ ପ୍ରଥମେ ଭଲସେ ଆଳୁକୁ ମିକ୍ସ କରିଦେବା। ଆଉ ଚୁଲିରେ ଆମର କରେଇ ବସିଗଲା। କରେଇରେ ଏବେ ଆମର ତେଲ ପଡ଼ିଲା। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ପିଆଜ ପକାଇ ପିଆଜକୁ ଭଲ ଭାବରେ ମଉଳିବା, ଯାହାଫଳରେ ପିଆଜଟି ଲାଲ ପଡ଼ିଆଇଲେ ଆଉ ସେଥିରେ ଖାଇବା ପାଇଁ ଟେଷ୍ଟ ଲାଗିବ। ଆଉ ସେ ପିଆଜଟି ଲାଲ ପଡ଼ିଆଇଲା ପରେ ଏବେ ଆମେ ତା ଦେହରେ ଅଦା ରସୁଣ ପେଷ୍ଟ ଏଡ଼୍ କରିଦେବା। ଆଉ ଅଦା ରସୁଣ ପେଷ୍ଟ ଏଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ ନ କଲେ, ଭଲସେ ମିକ୍ସ ନହେଲେ ଅଦା ରସୁଣର ସ୍ମେଲଟା ଆସିବ। ତେଣୁକରି ଆମେ ଭଲ ଭାବରେ ଅଦା ରସୁଣ ପେଷ୍ଟ ମିକ୍ସ କରିଦେଲେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆମେ ହଳଦୀ ପାଉଡ଼ର ବି ପକାଇଦେବା। ହଳଦୀ ପାଉଡ଼ର 2 ଚାମଚ ପକାଇଦେବା ଆଉ ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଆଉ ଏବେ ତା ଦେହରେ ଆମେ ତୀଖା ଲାଲ ପକାଇଦେଲେ। ତୀଖା ଲାଲ ବି ତାକୁ ତୀଖା ଲାଲ ବି ଭଲସେ ମିକ୍ସ କରିନେବା। ଆଉ ସେଥିରେ ଟିକେ ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କଲେ ଯାହାଫଳରେ କରେଇରେ ଲାଗିବ ନାହିଁ, କେଉଁ ମସଲାଟା ଲାଗିବ ନାହିଁ କରେଇରେ। ତ ପାଣି ଆମେ ଟିକେ ଆଡ଼୍ କରିନେଲେ। ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଥିରେ ଆମେ ଧଣିଆ ପାଉଡ଼ର ପକାଇଦେବା। ଆଉ ଏଠି ସବଜି ମସଲା ଟିକେ ପକାଇଦେଲେ ଆଉ ମେଥି ପତ୍ର ଟିକେ ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମସଲାଟା ହେଇଆଇଲା ପରେ ତା ଦେହରେ ସେଥିରେ ଆମେ ଆଳୁ ପକାଇକି ଆଳୁ ଯେଉଁ ମିକ୍ସ କରି ରଖିଥିବା ସେ ଆଳୁକୁ ଆମେ ପକାଇକି ତା ଦେହରେ ଭଲ ଭାବରେ ମିକ୍ସ କରିନେବା। ତାପରେ ମଟର ବି ପକାଇଦେବା। ମଟର ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ମିକ୍ସ ହେଇଗଲା ପରେ ସେଥିରେ ଆମେ ପାଣି ଦେଇଦେବା ଭଲସେ, କାହିଁକିନା ପାଣି ନଦେଲେ ସେ ଏଇଟା ଭଲ ହେବନି। ତ ପାଣି ଆମେ ଦେଇଦେଲେ। ଏବେ ହେଇଗଲା ଆମର ଚାଟ୍ ପ୍ରସ୍ତୁତ ହେଇଯାଇଛି। ତ ଆମେ ଏବେ ତାକୁ ପ୍ଲେଟ୍କୁ ଗୋଟେ ଗୋଟେ କାଢ଼ି ନେଲେ। ତାପରେ ଆମେ ତା ଦେହରେ ପିଆଜ ଆଡ଼୍ କରିଦେଲେ। ତାପରେ ଆମେ ଏଥିରେ ସେ ଚାଟ୍ରେ ଦହି ଆଡ଼୍ କରିଦେବା। ତାପରେ ଏବେ ଆମେ ବାଦାମ ଆଡ଼୍ କରୁଛନ୍ତି। ଆଉ ଆମେ ଏବେ ଟମାଟୋ ସସ୍ ଦେଇଦେଲେ, ମିକ୍ସଚର୍ ବି ଦେଇଦେଲେ, ଟମାଟୋ ସସ୍ ଦେଇଦେଲେ, ଆଉ ଆମେ ଖଟା ପାଣି ବି ଦେଇଦେଲେ। ଏବେ ଆମର ଚାଟ୍ ପ୍ଲେଟ୍ରେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସମସ୍ତଙ୍କୁ ସର୍ଭ କରିଦେବା। ଏଇ ଦେଖନ୍ତୁ, ସମସ୍ତଙ୍କୁ ସର୍ଭ ହେଇଗଲା ଚାଟ୍। ଆଉ ସମସ୍ତେ ବି ଖାଇବାରେ ଲାଗିଲେଣି। ସୋ ଆମେ ବି ଏବେ ଆସିକି ଖାଇବା ଆଉ ଚାଟ୍ ଖାଇ ଦେଖିବା କେମିତି ଚାଟ୍ଟି ହେଇଛି। ଚାଟ୍ ବହୁତ ମସ୍ତ ହେଇଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।